ଆମର ଏଠାରେ କିଏ ସାହା ପକ୍ଷୀ ଅଛି ଯେ କାହାକୁ କହିବା, କିଏ ବା ମୋ ସ୍ୱାମୀଙ୍କର ସମ୍ବାଦ ଦେବ, ଏକମାତ୍ର ସାହା ସେହି ଉମାପତି, ଏକମାତ୍ର ସାହା ସେହି ଉମାପତି। ଦେଖିଲଣି ଅପା, ସେ ଦିଗରୁ କେହି ଆସିବା ପରି ଜଣାପଡୁଛି, ତାକୁ ପଚାରି ବୁଝିବାକୁ ହେବ। ମୋ ଘର ହଉଛି ଉତ୍ତର ଦିଗରେ, ଆଉ ତମ ଘର କେଉଁଠି? ଆଉ ଜଙ୍ଗଲ ମଧ୍ୟରେ ତାକା ବୁଲୁଛ କାହିଁକି? ମଉସା, ରୂପା ବାଣ କହିବ।
ଦେଖିନି ଆଉ ଯେତେ ରୂପବନ କହିଲୁ ଯିବା କୁଆଡେ ଦେଖିବି ନା ଆଉ ଗଣ୍ଡଗୋଳ ଲାଗିଲ ତ ପାଇବା ତୁମ କଥା ରକ୍ଷା କରି ଆମେ ଉପର ପାଖ ଦେଇଯିବା ଚାଲ ପ୍ରଭାତି ଆମ ସ୍ୱାମୀଙ୍କୁ ଖୋଜିବା।